ନମସ୍କାର ସାଙ୍ଗମାନେ, ମୁଁ ଆଜି ବ୍ଲାଉଜ ଟିକେ ରେଡ଼ି କରି ବାହାରି ପଡ଼ିଥିଲି ଝିଅର ସ୍କୁଲକୁ। ସ୍କୁଲରେ ଆଜି ତାର ପିକନିକ୍ ଫିଷ୍ଟ ଥିଲା, ଟିଆ ମଙ୍ଗଳା ମନ୍ଦିର। ସେଠି ଯାଇ ପହଞ୍ଚିଲା ବେଳକୁ ଆଗେ ମୁଁ ଝିଅକୁ ଖୋଜିବାକୁ ଲାଗିଲି। ସକାଳୁ ତ ସିଏ ଆସିଛି କି ସିଏ ଚଗଲି ବୋଲି ମୋର ଭାରି ଟେନସନ୍। ତାକୁ ତ ମୁଁ ଜମା ଖୋଜିକି ପାଇଲି, କୁଆଡ଼େ ଗଲା ବୋଲି। ତା ବାବା ଗୋଟେ ଆଡ଼େ ଖୋଜୁଛନ୍ତି, ମୁଁ ଗୋଟେ ପାଖେ ଖୋଜୁଛି। ବାବା ଆଗେ ତାକୁ ପାଇଯାଇଥିଲେ। ବାବା ମୋତେ ଡାକି କହୁଛନ୍ତି, "ଦେଖ, ତୋ ଝିଅକୁ କେମିତି ରୂପ କରି ତାକୁ ପଠେଇଛୁ।" ମୁଁ, "ନାଇଁ, ମୁଁ ତାକୁ ମୁଁ ସଜ କରି ପଠେଇଥିଲି, ଏମିତି କ'ଣ ହେଇଯାଇଛି? ଏମିତି ପାଗିଳୀଙ୍କ ପରି ହେଇଥିବ ବୋଲି ମୁଁ କେବେ ଜାଣିନଥିଲି। ମୁଁ ଜାଣିଥିଲେ ନା ତା ପାଇଁ ସଜ ବାକ୍ସଟା ନେଇକି ଆସିଥାନ୍ତି।" ମତେ ସାଙ୍ଗରେ ଡାକି ନେଇ ତା ସାଙ୍ଗ, ତା ସାଙ୍ଗର ମା ସମସ୍ତଙ୍କୁ ଦେଖା କରାଇଦେଲା। ମୁଁ ଝିଅକୁ ପାଇସାରିଲା ପରେ ମାଆଙ୍କ ମନ୍ଦିରକୁ ଚାଲିଗଲି ଟିକେ ଦର୍ଶନ ପାଇଁ। ମାଆଙ୍କୁ ଦର୍ଶନ କରି, ତାଙ୍କ ପ୍ରଣାମ କରି ପ୍ରସାଦ ଟିକେ ପାଇଯାଇଥିଲୁ। ଓଃ, କି ଶାନ୍ତି ସେ ପ୍ରସାଦ ପାଇକି! ମନ୍ଦିର ବି ବହୁତ ସୁନ୍ଦର ହେଇଥିଲା। ଟିକେ ବୁଲାବୁଲି କରିଦେଲୁ। ବୁଲି ସରିଛି କି ନାଇଁ, ଗୁରୁମା ମାନେ ଡାକିଲେ, "ପିଲାମାନଙ୍କୁ ଆଣ, ଭୋଜି ଆରମ୍ଭ ହେଲାଣି।" ଠିକ୍ ଗୁରୁମା ମାନେ ନିଜ ପିଲାଙ୍କ ଭଳି ପିଲାମାନଙ୍କୁ ଖୁଆଇ ଖାଇବାକୁ ଦେଉଥାନ୍ତି। ଆଜି ରହିଲି। ଜୟ ରାଧେ।